ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Babli lifestyle and cooking ଚ୍ୟାନେଲକୁ। ତ ଆଜିର ରେସିପିଟି ହେଉଛି ଛତୁ ମସଲା ଝୋଳ, ମାନେ ବେସର ଦେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଛତୁ ଗୁଡ଼ିକୁ ମୁଁ ଭଲସେ ପରିଷ୍କାର କରିକି ବନେଇ ଦେଉଛି। ପରିଷ୍କାର କରିକି ତା ଭିତରୁ ସବୁ ଚୋପା ବାହାର କରିଦେବେ। ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ଲୁଣ, ସରି ସରି, ହଳଦୀ ଆଉ ପାଣି ଦେଇକି ତାକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇଦେଲି ଏବଂ ଭଲ ଭାବରେ ଚୁପୁଡ଼ିକି ପାଣି ଗୁଡ଼ିକ ବାହାର କରିକି ଗୋଟେ ଜାଗାରେ ରଖିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କରିକି ପିଆଜ, ଟମାଟୋ ଆଉ ଧନିଆ ପତ୍ର କାଟି ଦେଇକି ରଖିଦେଲି ପରିଷ୍କାର ଭାବରେ ଧୋଇକି। ଏବେ ଦେଖନ୍ତୁ, ଅଦା, ରସୁଣ, ଜିରା ଆଉ ସୋରିଷ ବାଟି ଦେଇଛି। ତା ଦେହରେ କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ପକାଇଦେଲି। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ରଖିଦେଲି। ତାପରେ ଆଳୁ ଗୁଡ଼ିକ ଛୋଟ ଛୋଟ କରିକି କାଟିଦେଲି। ତାପରେ ଆଳୁ ଗୁଡ଼ିକ ଧୋଇକି ରଖିଦେଲି। ଏବେ ଛତୁ ଗୁଡ଼ିକୁ ଦେଖନ୍ତୁ, କଡ଼େଇରେ ପକାଇକି କିଛି ସମୟ ପାଇଁ ତେଲ ଟିକେ ଲୁଣ ପକାଇ ଭାଜିବା, ସେଥିପାଇଁ କି ଛତୁ ଗୁଡ଼ିକର ଭଲ ଭାବରେ ପାଣି ବାହାରିବ। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିଦେଲି। ଆମ ସୁକ ଭାଇ ଧୋଇ ଦେଇଛନ୍ତି। ଏବେ ମୁଁ କଡ଼େଇରେ ତେଲ ପକାଇ ଆଳୁ ଗୁଡ଼ିକ ଭଲରେ ଭାଜି ସାରିଲା ପରେ, ଆଳୁ ଗୁଡ଼ିକୁ ଭଜା ହେଇଗଲା ପରେ ଭଲ ଭାବରେ ତାକୁ କାଢ଼ିକି ରଖିଦେଲି। ଏବେ ଦେଖନ୍ତୁ, କଡ଼େଇରେ କିଛି ତେଲ ଏବଂ କିଛି ଚିନି ପକାଇଦେଲି କଲର୍ ହେବା ପାଇଁ। ତାପରେ ମୁଁ କିଛି ପିଆଜ ପକାଇଦେଲି। ପିଆଜକୁ ଗୋଳେଇଲି, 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 ଗୋଳେଇଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇଲି। ତାପରେ ଦେଖନ୍ତୁ, ଯେଉଁ ମସଲାଟା ବଟା ହେଇକି ଥିଲା, ତା ଦେହରେ ପିଆଜ ଦେହରେ ପକାଇଦେଲି। ଦେଖନ୍ତୁ, ତାକୁ ବି ଗୋଳେଇଲି, ଗୋଳେଇଲି, ଭଲ ଭାବରେ ଜୋରସେ ଗୋଳେଇଦେଲି। କିଛି ଫୁଟିଲା ପରେ ତା ଦେହରେ ଟମାଟୋ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇଦେଲି। ଦେଖନ୍ତୁ, କିଛି ସମୟ ପରେ ଆମର ଭଲସେ କଷି ହେଇଗଲା ସୋରିଷ ମସଲାଟି। ତାପରେ ମୁଁ ଏବେ ତା ଦେହରେ, ରୁହନ୍ତୁ ଟିକେ, ଭଲ ଭାବରେ ଦେଖନ୍ତୁ, ମସଲାଟା କଷି ହେଇଗଲା। ଏବେ ଦେଖନ୍ତୁ, ଛତୁ ଆଳୁକୁ ମୁଁ ଭଲ ଭାବରେ ପକାଇ ତାକୁ ଗୋଳେଇ ଦେଲି। କିଛି ସମୟ ଭଲସେ ଛତୁ ଆଳୁକୁ କଷି ସାରିଲା ପରେ ତା ଦେହରେ ଧନିଆ ପତ୍ରକୁ ପକାଇକି ଗୋଳେଇ ଦେଲି ଏବଂ ପାଣି ଦେଇଦେଲି। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିବ ଗୋଳେଇ ସାରିଲା ପରେ। ଏପରି ଛତୁ କଲେ ଦେଖିବେ ବହୁତ ଟେଷ୍ଟ। ଏବଂ ତା ଦେହରେ କିଛି ଆମ୍ବୁଲ ଦୁଇଟି ଭେଦେଇକି ଆମ୍ବୁଲ ପାଣିଟି ଦେବେ, ଯେଉଁଟାକି ଖଟା ଖଟା ଲାଗିବ। ଛତୁ ବେସରରେ ଖଟା ଖାଇଲେ ଭଲ ଲାଗେ। ସରିଗଲା।